ନମସ୍କାର ସମସ୍ତଙ୍କୁ। ସୋସିଆଲ ମିଡ଼ିଆ ଦ୍ୱାରା ଆଗରୁ ବି ଅନେକ ଭିଡ଼ିଓରେ ମୁଁ ଆଉ ସମସ୍ତେ ଆପଣଙ୍କ ପାଖରେ ସଚେତନତାକୁ ନେଇକରି ଅନେକ ଜିନିଷ କହିସାରିଲୁଣି ଆଉ ସମସ୍ତଙ୍କୁ କୁହାଯାଉଛି ଯେ ମାନିବା ପାଇଁ। 22 ତାରିଖର ଜନତା କର୍ଫ୍ୟୁ ପରେ ଆପଣମାନଙ୍କର ସମସ୍ତଙ୍କ ସମର୍ଥନ ଆମେ ଦେଖିବାକୁ ପାଇଛୁ। କିନ୍ତୁ ସେଇଦିନ ଜନତା କର୍ଫ୍ୟୁ ପରେ ତା'ର ଅର୍ଥ ନୁହେଁ ଯେ ଏଇ କରୋନା ଭାଇରସରୁ ଆମେ ମୁକ୍ତ ହେଇଗଲେ ବା ଆର ଆଉ କିଛି ମାନେ ବେଶୀ ଗୁରୁତ୍ୱ ନାହିଁ। ବଟ୍ ସେତିକି ଗୁରୁତ୍ୱପୂର୍ଣ୍ଣ ସମୟ ଏବେ ଅଛି ବୋଲି ଟୋଟାଲ୍ ଓଡ଼ିଶାକୁ ଲକଡାଉନ୍ କରାହେଲାଣି। ଆପଣ ଦେଖୁଥିବେ, ସବୁ ପ୍ରକାରର ଯାତାୟାତ, ଆପଣ ସେ ବସ୍ କୁହନ୍ତୁ, ଟ୍ରେନ୍ କୁହନ୍ତୁ, ଫ୍ଲାଇଟ୍ସ କୁହନ୍ତୁ ବା ନିଜ ଘରୁ ବି ବାହାରିବା ପାଇଁ ଟୋଟାଲ୍ ମନା କରାଯାଉଛି। ଯଦି ଦରକାର ନାହିଁ, ତାହେଲେ ବାହାରନ୍ତୁ ନାହିଁ। ଆଉ ଯଦି ନିହାତି ଦରକାର ଅଛି, ଯାଆନ୍ତୁ, ତା ବି ଲିମିଟେଡ଼୍ କୁହାଯାଉଛି। ଆପଣ ଗ୍ୟାଦରିଂରେ ଯାଆନ୍ତୁ ନାହିଁ, ଆପଣ ଯାଆନ୍ତୁ, ନିଜ ଜିନିଷ ନେଇକି ଆସନ୍ତୁ। ଯଦି ସିଚୁଏସନ୍ ବା ସ୍ଥିତି ଏତିକି ଭୟାବହ ନ ହେଇଥାନ୍ତା, ତାହେଲେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ତାହେଲେ ସମସ୍ତେ ଆପଣଙ୍କୁ ଏତେ ମାତ୍ରାରେ ରିକ୍ୱେଷ୍ଟ ବା ଆପିଲ୍ କରିନଥାନ୍ତେ ଯେ ଆପଣ ଏଇ ସ୍ଥିତିକୁ ମାନନ୍ତୁ ଆଉ ସ୍ଥିତି କେମିତି ନିୟନ୍ତ୍ରଣ ହେବ, ତାକୁ ସପୋର୍ଟ କରନ୍ତୁ। ସେଇଟା କେବଳ ଆମମାନଙ୍କ ଦ୍ୱାରା ହେଇପାରିବ। ଯଦି ଆମେ ଏଇ କୌଣସି ଜିନିଷକୁ ନ ମାନିବା, ତାହେଲେ ଆମେ ଆକୁ ରୋକିପାରିବା ନାହିଁ। ସେଇଟା ମୁଁ ଆଗରୁ ବି କହିଛି, ଆ ପାଇଁ କୌଣସି ମେଡ଼ିସିନ ନାହିଁ। ଗୋଟିଏ ଜିନିଷ କୁହାଯାଉଛି, ଆମେ ଗ୍ୟାଦରିଂକୁ ଯିବାନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ଆଉ ଯାହା ପ୍ରିକସନ୍ କୁହାଯାଇଛି ତାକୁ ମାନିବା। ତା ସହିତ ମୋର ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେମିତି କୁହାଯାଇଛି, ଗ୍ରସରିଜ୍ ହଉ, ଭେଜିଟେବଲ୍ସ ହଉ, ମିଲ୍କ ପ୍ରଡ଼କ୍ଟସ୍ ହଉ ବା ଆପଣଙ୍କର ନନଭେଜ୍ ହଉ, ଯାହା ବି ଆପଣଙ୍କର ଫୁଡ଼୍ ଆଇଟମ୍ସ ଉପରେ ବା ଆପଣଙ୍କର ଏମର୍ଜେନ୍ସି ଯେଉଁଗୁଡ଼ାକ ଦରକାର ଅଛି, ତା ଉପରେ କୌଣସି ଏବେ ଏମିତି କଟକଣା ଲାଗିନି ଯେଉଁଥିପାଇଁ ଆପଣ ପ୍ୟାନିକ୍ ହେଇକି ଯାଇକି ବହୁତ ଜିନିଷ ଆଣିକି ଘରେ ଷ୍ଟୋର୍ କରନ୍ତୁନି। ଯଦି ଆପଣ ଅଧିକ ମାତ୍ରାରେ ଘରେ ଷ୍ଟୋର୍ କରୁଛନ୍ତି, ତାହେଲେ ଯାହାର ଦରକାର ଅଛି, ଯେଉଁମାନେ ବହୁତ କମ୍ ନିଅନ୍ତି ତାଙ୍କ ଘର ଡେଲି ଚଳିବା ପାଇଁ, ସେମାନଙ୍କ ପାଖରେ ଜିନିଷ ପହଞ୍ଚି ପାରିବନି। ତ ଆପଣ ଯେତିକି ଦରକାର ସେତିକି ଜିନିଷ ଆଣନ୍ତୁ। ଯଦି ସେମିତି କିଛି ପ୍ୟାନିକ୍ ସିଚୁଏସନ୍ ହେବ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ହୁଏତ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ସେ ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ଦ୍ୱାରା, ସରକାରଙ୍କ ଦ୍ୱାରା ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ସମସ୍ତଙ୍କୁ ମିଶିକିରି ଆକୁ ମୁକାବିଲା କରିବାକୁ ପଡ଼ିବ, ଫାଇଟ୍ କରିବାକୁ ପଡ଼ିବ ଆଉ ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଉଛି ତାକୁ ମାନିବାକୁ ପଡ଼ିବ। ସମସ୍ତେ ଘରେ ରହିବା ପାଇଁ କୁହାଯାଉଛି। ମୋର ସେଇ ରିକ୍ୱେଷ୍ଟ ଯେ ଆପଣମାନେ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଆଉ ଯେଉଁମାନେ ଦେଖନ୍ତୁ ଆମ ପାଇଁ 24 ଆୱାର୍ସ କାମ କରୁଛନ୍ତି, ସେମାନଙ୍କ ପାଇଁ ଆମେ 22 ତାରିଖ ଦିନ ଜନତା କର୍ଫ୍ୟୁରେ ତାଙ୍କୁ ସାଲ୍ୟୁଟ୍ ଦେଲେ। କିନ୍ତୁ ତାପରେ ବି ସେମାନଙ୍କ ଲାଇଫ୍ରେ ରିସ୍କ ଅଛି, ତଥାପି ସେମାନେ କରୋନା ଭାଇରସ୍ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଆମମାନଙ୍କର ବି ରେସ୍ପନ୍ସିବିଲିଟି ଅଛି, ନିଜେ ନିଜ ଫ୍ୟାମିଲି ପାଇଁ, ନିଜ ସମାଜ ପାଇଁ, ନିଜ ଦେଶ ପାଇଁ। ମୁଁ କହିବି, ଟିକେ ଆପଣ ସିରିୟସ୍ ହୁଅନ୍ତୁ ଆଉ ଏଇ ପରିସ୍ଥିତିରେ ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ।